ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ଡ୍ରେନେଜ୍ କାର୍ଯ୍ୟାଳୟଟି ଦୀର୍ଘଦିନ ଧରି ଲତା ଜାତୀୟ ଉଦ୍ଭିଦ ମାଡ଼ି ସରକାରୀ କାର୍ଯ୍ୟାଳୟ ପାଲଟିଛି ମରଣ ଯନ୍ତା। ଏହି କାର୍ଯ୍ୟାଳୟକୁ ଦୀର୍ଘଦିନ ହେଲା କୌଣସି ଅଧିକାରୀ ଆସୁନାହାନ୍ତି। ଦୈନନ୍ଦିନ ଅଫିସରେ ତାଲା ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରୀ କାର୍ଯ୍ୟାଳୟଟି ଦୀର୍ଘଦିନ ଧରି ରକ୍ଷଣବେକ୍ଷଣର ଆନ୍ତରିକତା ଅଭାବ ଯୋଗୁଁ ଅଧିକାରୀମାନେ ଭୟଭୀତ ହୋଇ ଆସୁନାହାନ୍ତି। ଯେଉଁଠି ସରକାରୀ ଗୃହ ପାଲଟିଛି ମରଣ ଯନ୍ତା, ଅଫିସ କାର୍ଯ୍ୟାଳୟଟି ପାଲଟିଛି ଭୂତକୋଠି, ଯେଉଁଠି ଅଫିସର ସୁରକ୍ଷିତ ନୁହନ୍ତି କି ଅଫିସରଙ୍କ ଅଫିସ ସୁରକ୍ଷିତ ନୁହେଁ। ଅଫିସ କାର୍ଯ୍ୟାଳୟରେ ସରୀସୃପ ଆଦି ବିଷଧରଙ୍କ ବାସସ୍ଥଳୀ ପାଲଟିଛି। ଏଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି, ଅଫିସରଙ୍କ ଅଫିସ ଅସୁରକ୍ଷିତ, ସାଧାରଣରେ ତ କ'ଣ ସୁରକ୍ଷିତ? ରାଜ୍ୟ ସରକାରଙ୍କ କଡ଼ାକଡ଼ି 5T ଏହି କାର୍ଯ୍ୟାଳୟ ଗୁଡ଼ିକରେ କେବେ ନଜର ରଖିଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।